ଜୟ ଜଗନ୍ନାଥ ନମସ୍କାର। ଆସନ୍ତୁ ଜାଣିବା 2025 ମସିହାର ମାର୍ଚ୍ଚ ମାସ ଶେଷ ସପ୍ତାହ 23 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ କେମିତି ରହୁଛି ଆପଣଙ୍କର ସାପ୍ତାହିକ ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଆପଣଙ୍କର ପୂର୍ବ କାର୍ଯ୍ୟ ଓ ନିଷ୍ପତ୍ତିର ପୁନଃ ମୂଲ୍ୟାୟନ କରିବାକୁ ପଡ଼ିପାରେ। କ୍ୟାରିୟରରେ ମଧ୍ୟ ପରିବର୍ତ୍ତନ ସମ୍ଭାବନା ରହିଛି। ଶାନ୍ତ ଏବଂ ଧୈର୍ଯ୍ୟର ସହିତ କାମ କରିବାକୁ ହେବ। ନୂତନ ସୁଯୋଗ ଖୋଜୁଥିଲେ ସକାରାତ୍ମକ ସଂକେତ ମିଳିପାରେ। ସଭିଙ୍କ ସହ ସମ୍ପର୍କରେ ସ୍ୱଚ୍ଛତା ବଜାୟ ରଖନ୍ତୁ। ଆର୍ଥିକ ମାମଲାରେ ସତର୍କ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚରୁ ନିଜକୁ ଦୂରେଇ ରଖନ୍ତୁ। ବୃଷ ରାଶି। ଟାରୋ କାର୍ଡ ଗଣନା ଅନୁଯାୟୀ ଆପଣଙ୍କର ପାଇଁ ମାର୍ଚ୍ଚ ଶେଷ ସପ୍ତାହ ସକାରାତ୍ମକ ପରିବର୍ତ୍ତନ ଆଣିଦେବ। ବିଭିନ୍ନ ସୂତ୍ରରୁ ଆପଣ ମାନସିକ ଶାନ୍ତି ପାଇବେ। ଆପଣଙ୍କର ଯୋଜନାଗୁଡ଼ିକ ଧୀରେ ଧୀରେ ସଫଳ ହୋଇପାରେ। ନିଜ ମଧ୍ୟରେ ଧୈର୍ଯ୍ୟ ବଜାୟ ରଖିବାକୁ ହେବ। ପ୍ରେମ ସମ୍ପର୍କରେ ସନ୍ତୁଳନ ଏବଂ ମଧୁରତା ରହିବ। ଟଙ୍କା ନିବେଶ କରିବାକୁ ଭାବୁଥିଲେ ସମୟ ଶୁଭ ଅଛି। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବେ ସଚେତନ ରୁହନ୍ତୁ। ନିଜ ଖାଦ୍ୟପେୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ମିଥୁନ ରାଶି। ଆପଣଙ୍କ ପାଇଁ ସପ୍ତାହଟି ମଧ୍ୟମ ଧରଣର ଫଳାଫଳ ପ୍ରଦାନ କରିବ। ଆଖପାଖରେ ଲୋକଙ୍କ ପ୍ରତି ଟିକେ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ଆପଣଙ୍କ ସହ କେହି ବିଶ୍ୱାସଘାତକତା କରିପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କୁ ନୂଆ ସୁଯୋଗ ମିଳିପାରେ। ତରବର ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କୌଣସି ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହୋଇପାରେ। ପ୍ରେମ ଜୀବନରେ କିଛି ନୂଆ ଚ୍ୟାଲେଞ୍ଜ ଆସିପାରେ। ନିଜ ମଧ୍ୟରେ ଧୈର୍ଯ୍ୟ ବଜାୟ ରଖନ୍ତୁ। କର୍କଟ ରାଶି। ଟାରୋ କାର୍ଡର ଗଣନା ଅନୁସାରେ ନୂଆ ସପ୍ତାହରେ କିଛି ନୂଆ ହୋଇପାରେ। କିଛି ପୁରୁଣା ସ୍ମୃତି ଆପଣଙ୍କୁ ବିଚଳିତ କରିପାରେ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କ କଠିନ ପରିଶ୍ରମ ଭଲ ଫଳାଫଳ ମିଳିବ। ଆର୍ଥିକ ମାମଲାରେ ଚତୁରତାର ସହ ନିଷ୍ପତ୍ତି ନିଅନ୍ତୁ। ନୂଆ ନିବେଶ କରିବା ପୂର୍ବରୁ ବିଶେଷଜ୍ଞଙ୍କ ନିକଟରୁ ଉପଯୁକ୍ତ ପରାମର୍ଶ ନିଅନ୍ତୁ। ପାରିବାରିକ ଜୀବନରେ ସୁଖ ଓ ଶାନ୍ତିର ବାତାବରଣ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ମାନସିକ ଚାପରୁ ଦୂରେଇ ରହିବା ପାଇଁ ଧ୍ୟାନ ଏବଂ ଯୋଗ କରନ୍ତୁ। ସିଂହ ରାଶି। ଏହି ସପ୍ତାହରେ ଆପଣଙ୍କର ଆତ୍ମବିଶ୍ୱାସ ଓ ସାହସ ବଢ଼ିବାକୁ ଲାଗିବ। ଆପଣଙ୍କର ନିଷ୍ପତ୍ତି ଠିକ୍ ପ୍ରମାଣିତ ହୋଇପାରେ। କର୍ମକ୍ଷେତ୍ରରେ ଏକ ବଡ଼ ସୁଯୋଗ ମିଳିବାର ସମ୍ଭାବନା ରହିଛି। ବ୍ୟବସାୟ କରୁଥିଲେ ନୂତନ ଚୁକ୍ତି ଚୂଡ଼ାନ୍ତ ହୋଇପାରେ। ପ୍ରେମ ସମ୍ପର୍କରେ ରୋମାଞ୍ଚକର ପରିବର୍ତ୍ତନ ହୋଇପାରେ। ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଲାଗିବ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। କନ୍ୟା ରାଶି। ଆପଣଙ୍କ ପାଇଁ ଏ ସପ୍ତାହରେ ସନ୍ତୁଳନ ବଜାୟ ରଖିବା ଆବଶ୍ୟକ ଅଟେ। କ୍ୟାରିୟରରେ କଠିନ ପରିଶ୍ରମର ସକାରାତ୍ମକ ଫଳାଫଳ ପାଇବେ। ସମ୍ପର୍କରେ ସଚ୍ଚୋଟତା ବଜାୟ ରଖନ୍ତୁ। ଆପଣଙ୍କ ସାଥୀଙ୍କ ସହ ମନଖୋଲା କଥା ହୁଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାର ଆବଶ୍ୟକତା ରହିଛି। ବିଶେଷ କରି ପେଟ ସମ୍ବନ୍ଧୀୟ ସମସ୍ୟା ପ୍ରତି ଧ୍ୟାନ ଦେବା ଆବଶ୍ୟକ। ତୁଳା ରାଶି। ଆପଣଙ୍କ ଆତ୍ମବିଶ୍ୱାସ ବଢ଼ାଇବାକୁ ପଡ଼ିବ। ଜୀବନରେ ଅପ୍ରତ୍ୟାଶିତ ପରିବର୍ତ୍ତନ ଆସିପାରେ। ସକାରାତ୍ମକ ମନୋଭାବ ସହିତ କାର୍ଯ୍ୟ କରନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କୁ ନୂତନ ଦାୟିତ୍ୱ ମିଳିପାରେ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଆର୍ଥିକ ମାମଲାରେ କିଛି ପ୍ରତିବନ୍ଧକ ଆସିଲେ ମଧ୍ୟ ତାହା ଦୂର ହୋଇଯିବ। ବିଛା ରାଶି। ନୂଆ ସପ୍ତାହରେ ଆପଣଙ୍କର ଧୈର୍ଯ୍ୟ ଏବଂ ବୁଦ୍ଧି ସହିତ କାମ କରିବା ଉଚିତ। ଆପଣ ଯାହା ଚାହୁଁଥିବେ ତାହା ଘଟି ନପାରେ, କିନ୍ତୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ସମନ୍ୱୟ ବଜାୟ ରଖନ୍ତୁ। ପ୍ରେମ ସମ୍ପର୍କରେ ସାମାନ୍ୟ ସମସ୍ୟା ଉପୁଜିପାରେ, ତେଣୁ ସାଥୀଙ୍କ ସହ ଖୋଲାଖୋଲି କଥା ହୁଅନ୍ତୁ। ଧନୁ ରାଶି। ଆପଣଙ୍କ ପାଇଁ ସପ୍ତାହଟି ଭାଗ୍ୟବାନ ପ୍ରମାଣିତ କରିପାରେ। କ୍ୟାରିୟରରେ ବଡ଼ ସଫଳତା ହାସଲ କରିପାରନ୍ତି। କଠିନ ପରିଶ୍ରମର ଉପଯୁକ୍ତ ମୂଲ୍ୟ ପାଇବେ। କୌଣସି ନୂତନ ପ୍ରକଳ୍ପରେ କାମ କରୁଥିଲେ ତାହାକୁ ଆଗକୁ ନେବା ପାଇଁ ଏହା ସଠିକ୍ ସମୟ ଅଟେ। ପାରିବାରିକ ଜୀବନ ସୁଖଦ ରହିବ। କାହା ସହ ଭୁଲ ବୁଝାମଣା କରନ୍ତୁ ନାହିଁ। ଅର୍ଥ ଉପାର୍ଜନ ପାଇଁ କିଛି ନୂଆ ଉପାୟ ମିଳିପାରେ। ମକର ରାଶି। ଆପଣଙ୍କ ପାଇଁ ନୂଆ ସପ୍ତାହଟି ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। କିଛି ବଡ଼ ନିଷ୍ପତ୍ତି ନେବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ନୂତନ ଦାୟିତ୍ୱ ମିଳିପାରେ। ପ୍ରେମ ସମ୍ପର୍କରେ କିଛି ସକାରାତ୍ମକ ପରିବର୍ତ୍ତନ ଆସିପାରେ। ନିଜ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବା ଆବଶ୍ୟକତା ରହିଛି। କୁମ୍ଭ ରାଶି। ନୂଆ ସପ୍ତାହରେ ନିଜ ମଧ୍ୟରେ ସୃଜନଶୀଳତା କ୍ଷମତା ବୃଦ୍ଧି ପାଇବ। କ୍ୟାରିୟରରେ ଉନ୍ନତି ସମ୍ଭାବନା ରହିଛି। କଠିନ ପରିଶ୍ରମର ଉପଯୁକ୍ତ ଫଳ ପାଇବେ। ଆର୍ଥିକ ସ୍ଥିତି ଭଲ ରହିବ। ଅନାବଶ୍ୟକ ଖର୍ଚ୍ଚଠାରୁ ଦୂରେଇ ରୁହନ୍ତୁ।
ପାରିବାରିକ ଜୀବନରେ ସୁଖ ଓ ଶାନ୍ତିର ବାତାବରଣ ରହିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହୋଇପାରେ। ମୀନ ରାଶି, କ୍ୟାରିୟରରେ ଆପଣଙ୍କୁ କିଛି ନୂତନ ସୁଯୋଗ ମିଳିପାରେ। କୌଣସି ନିଷ୍ପତ୍ତି ନେଉଥିଲେ ସତର୍କ ରୁହନ୍ତୁ। ଦ୍ୱନ୍ଦ୍ୱ କାରଣରୁ ପ୍ରେମ ସମ୍ପର୍କରେ ଫାଟ ହୋଇପାରେ। ତେଣୁ ଆପଣଙ୍କ ସାଥୀଙ୍କ ସହ ମନ ଖୋଲା କଥା ହୁଅନ୍ତୁ। ନିଜ ଦୈନନ୍ଦିନ କାର୍ଯ୍ୟରେ ଯୋଗ ଏବଂ ଧ୍ୟାନକୁ ସାମିଲ କରନ୍ତୁ। ତେବେ ଏହା ଥିଲା ସାପ୍ତାହିକ ରାଶିଫଳ। ଜୟ ଜଗନ୍ନାଥ, ନମସ୍କାର।